ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ସବୁଦିନ ସେଓ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A diabetes, B liver ସମସ୍ୟା, ସି ହଜମ ସମସ୍ୟା, ଡି ବ୍ଲଡ଼ ପ୍ରେସର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଲିଭର ସମସ୍ୟା। ସବୁଦିନ ସେଓ ଖାଇବା ଦ୍ୱାରା ଲିଭର ସମସ୍ୟା ରୋଗ ଠିକ୍ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟ ହଜମ ହେଉନଥିଲେ କ'ଣ ଖାଇଲେ ଶୀଘ୍ର ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଡାଲଚିନି, ବି ଲବଙ୍ଗ, ସି ଧନିଆ, ଡି ଜିରା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଧନିଆ। ଖାଦ୍ୟ ହଜମ ହେଉନଥିଲେ ଧନିଆ ଖାଇଲେ ଶୀଘ୍ର ଭଲ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଖାଦ୍ୟ ସବୁଠାରୁ ଅଧିକ ସ୍ୱାଦିଷ୍ଟ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Bharat, B America, C Japan, D Italy. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଇଟାଲୀ। ଇଟାଲୀ ଦେଶର ଖାଦ୍ୟ ସବୁଠାରୁ ଅଧିକ ସ୍ୱାଦିଷ୍ଟ ଅଟେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡାଲି ଅଧିକ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ମୁଗ ଡାଲି, ବି ହରଡ଼ ଡାଲି, ସି ମସୁର ଡାଲି, ଡି କୋଳଥ ଡାଲି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ହରଡ଼ ଡାଲି। ହରଡ଼ ଡାଲି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Odisha, B Sikkim, C Rajasthan, D Punjab. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ରାଜସ୍ଥାନ। ଭାରତର ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନ କେଉଁଟି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Assam, B Shillong, C Cherrapunji, D Mawsynram. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ମାଇସୁନରାମ। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନ ମାଇସୁନରାମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଙ୍କଡ଼ ମୁହଁରେ କେତୋଟି ଦାନ୍ତ ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ 35, ବି 34, ସି 33, ଡି 30। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି 34। ମାଙ୍କଡ଼ ମୁହଁରେ 34ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Uttarakhand, B Maharashtra, C Bihar, D Goa. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଗୋଆ। ଭାରତର ଗୋଆ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଫଳ ଅଛି ଯାହାକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଅନାରସ, ବି ଅମୃତଭଣ୍ଡା, ସି ଡାଳିମ୍ବ, ଡି ତରଭୁଜ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଅନାରସ। ଅନାରସ ଫଳ ଯାହାକୁ କି ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: Option A, blood sugar, B, diabetes, C, cancer, D, ହଇଜା। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି, କ୍ୟାନ୍ସର। ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ପୋଲିସକୁ ଓଡ଼ିଆରେ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ, ଜନପରଜା, ବି, ରାଜକୀୟ ଜନରକ୍ଷକ, ସି, ଜନଗଣ ବିଭାଗ, ଡି, ଜନସୁରକ୍ଷା କର୍ମୀ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସବୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।